କେନ୍ଦୁଝର ଜିଲ୍ଲା ବଡ଼ବିଲ ହରିଓ ଗାର୍ଡେନରେ ଠିକା ଶ୍ରମିକ ସଂଗଠନର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଚମ୍ପୁଆର ବିଜେପି ନେତା ମୁରଲୀ ମନୋହର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଏମ୍ସିର ଜିଲ୍ଲା ସମ୍ପାଦକ ବିବେକାନନ୍ଦ ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୋଷାଧ୍ୟକ୍ଷ ଉମାକାନ୍ତ ଦାସ, ଉପସଭାପତି ଦୁଲାଲ ସୋରେନ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ମଳ ବାରିକ, ଓଡ଼ିଶା ଠିକା ଶ୍ରମିକ ସଂଘର କୋଷାଧ୍ୟକ୍ଷ ଲକ୍ଷ୍ମଣ ମହାକୁଡ଼, ବଲାଣୀ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି କମଳାପତି ଯାଦବ, କେନ୍ଦୁଝର ରେଳବାଇ କର୍ମଚାରୀ ସଂଘର ସମ୍ପାଦକ ସୌମ୍ୟରଞ୍ଜନ ସାହୁ, କେନ୍ଦୁଝର ମେଡିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ରୀମାମଣି ବାରିକ, ଦୈତାରୀ ମଜଦୁର ସଂଘର ସାଧାରଣ ସମ୍ପାଦକ ଗଣେଶ୍ୱର ପାତ୍ର, କେଜେ ଆଲୁୱାଲିଆ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ନାୟକ, ବଲାଣୀ ମଜଦୁର ସଂଘର ସାଧାରଣ ସମ୍ପାଦକ ଗଙ୍ଗାରାମ ମୁଣ୍ଡା, ଶ୍ରମିକ ନେତା ସଲମା ମାଝୀ, ଖଗେଶ୍ୱର ମହାନ୍ତି, ଅରୁଣ ମହାରଣା, ଅହଲ୍ୟା ମୁଖୀ, ଶ୍ରୀକାନ୍ତ ପାତ୍ର ଏବଂ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଡକ୍ଟର ଶର୍ମା ଶ୍ରମିକଙ୍କର ହକ୍ କିଭଳି ବାଟମାରଣା ହେଉଛି ଏବଂ କିଭଳି ନିଜ ହକ୍ ପାଇବେ ସେ ନେଇ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଶ୍ରମିକଙ୍କୁ ସଚେତନ କରିବା ସହ ସରକାରଙ୍କୁ ଚଳିତ ନିର୍ବାଚନରେ ଜବାବ ଦେବାକୁ କହିଥିଲେ। ବଲାଣୀ ଠିକା ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ କମଳାପତି ଚଳିତ ନିର୍ବାଚନରେ ହେବାକୁ ଥିବା ମେଣ୍ଟକୁ ଜନବିରୋଧୀ ବୋଲି କହିବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।